ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ଆମେ ବାଇଗଣର ଗୋଟିଏ ରେସିପି ପ୍ରସ୍ତୁତ କରିବୁ। ଦେଖନ୍ତୁ, ଆମେ ଏଠି ବାଇଗଣକୁ ନେଇଛୁ, ବାଇଗଣକୁ ପୋଡ଼ିକି ନେଇଛୁ। ଆପଣମାନେ ଯେତେବେଳେ ବାଇଗଣକୁ ପୋଡ଼ିବେ, ତା ଦେହରେ ଛୁରୀ ସାହାଯ୍ୟରେ ବାଇଗଣର ଚାରିପଟୁ କଣା କରିବେ, ଯାହାଦ୍ୱାରା କି ବାଇଗଣର ଭିତର ଅଂଶ ବି ସିଝିବ। ଏଭଳି ଭାବରେ ଆପଣମାନେ ତାକୁ ଗ୍ୟାସରେ ପୋଡ଼ି ପାରିବେ। ତ ଚାଲନ୍ତୁ, ଗ୍ୟାସରେ ପୋଡ଼ିବା ପରେ ଆମେ ୟାକୁ ପାଣିରେ ଭିଜେଇକି ରଖିଥିଲୁ, ଯାହାଦ୍ୱାରା କି ବାଇଗଣର ଚୋପା ଅତି ସହଜରେ ବାହାରିଯିବ। ଚାଲନ୍ତୁ, ଆର ଚୋପାକୁ ଏବେ ଆମେ ବାହାର କରିକି ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, କେତେ ଇଜିଲି ବାଇଗଣର ଚୋପା ବାହାରି ଯାଉଛି। ଆପଣମାନେ ବାଇଗଣକୁ ପୋଡ଼ିକି ପୋଡ଼ିବା ପରେ ଏଭଳି ଭାବରେ ପାଣିରେ ତାକୁ ଭିଜେଇକି ରଖି, ତାପରେ କାଢ଼ି ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବା ପରେ ଇଏ ଇଜିଲି ବାହାରିଯିବ। ଏଇଭଳି ଭାବରେ ଆମେ ସବୁତକ ବାଇଗଣର ଚୋପାକୁ ବାହାର କରିବୁ। ଦେଖନ୍ତୁ, ଆମେ ବାହାର କରିସାରିଛୁ ପୁରା ଚୋପାକୁ। ଦେଖନ୍ତୁ, ବାଇଗଣକୁ ଏବେ ଆମେ ଛଡ଼େଇ ଦେଇଛୁ। ଆମେ ବାଇଗଣକୁ ଭଲ ଭାବରେ ଏଇଭଳି ଭାବରେ ଚକୁଡ଼ି ଦେବୁ, ଯାହାଦ୍ୱାରା କି ଭଲରେ ବାଇଗଣ ଭର୍ତ୍ତା ପ୍ରସ୍ତୁତ ହୋଇପାରିବ। ଆପଣମାନେ ଚାହିଁଲେ ଚାମଚ ଦ୍ୱାରା ବି ପ୍ରସ୍ତୁତ କରିପାରିବେ, କିନ୍ତୁ ଚାମଚ ଦ୍ୱାରା ପ୍ରସ୍ତୁତ କରିବା ଦ୍ୱାରା ଭଲସେ ପ୍ରସ୍ତୁତ ହେଇନଥାଏ। ତେଣୁକରି ଆମେ ହାତରେ ବ୍ୟବହାର କରି କରୁଛୁ। ତ ଚାଲନ୍ତୁ, ନେକ୍ସଟ ପ୍ରୋସିଜର ପାଇଁ ନେବା ଗୋଟିଏ କଡ଼େଇ ଆଉ ଗ୍ୟାସକୁ ଅନ୍ କରିବା। ଗ୍ୟାସ୍ ଏବେ ଅନ୍ ହେଇସାରିଛି। ତ ଚାଲନ୍ତୁ, ଏଥିରେ ଆମେ ଆଡ଼୍ କରିବା ସୋରିଷ ତେଲକୁ। ଏଥିରେ ଆମେ 2 ଚାମଚ ସୋରିଷ ତେଲ ନେଇଛୁ। ଏବେ ଏଥିରେ ଆଡ଼୍ କରିବୁ ଶୁଖିଲା ଲଙ୍କାକୁ। ଏଠି ଆମେ ଦୁଇଟି ଶୁଖିଲା ଲଙ୍କା ନେଇଛୁ ଆଉ ତାକୁ ମଝିରୁ ଦୁଇ ଗଡ଼ି କରି ପକେଇଛୁ। ଏବେ ଆଡ଼୍ କରିବା ଜିରା, ସୋରିଷକୁ ଆଡ଼୍ କରିଛୁ। ଏବେ ଆଡ଼୍ କରିବୁ ଭୃସଙ୍ଗ ପତ୍ର। ଏବେ ଆଡ଼୍ କରିବୁ 1 ଇଞ୍ଚର ଅଦା କାଟିକି ଆମେ ରଖିଥିଲୁ ଆଉ ରସୁଣକୁ। ତାକୁ ଟିକେ ସମୟ ଆମେ ଭାଜିବୁ। ଏବେ ଆମେ ଆଡ଼୍ କରିବୁ କାଟିକି ରଖିଥିବା ଦୁଇଟି ବଡ଼ ସାଇଜ୍ର ପିଆଜକୁ। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଏହାକୁ ଭାଜିବୁ। ଏବେ ଚାଲନ୍ତୁ, ହାଫ୍ ଚାମଚ ଆମେ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିବୁ। ଆକୁ ଭଲ ଭାବରେ ମିକ୍ସ କରିଦେବା ଏବେ, ଯାହାଦ୍ୱାରା କି କଲର୍ ବି ବହୁତ ବଢ଼ିଆ ଆସିବ। ଚାଲନ୍ତୁ, ଏବେ ଆମେ ଆଡ଼୍ କରିବୁ ଟମାଟୋକୁ। ଏଠି ଆମେ ଦୁଇଟି ଟମାଟୋକୁ କାଟିକି ରଖିଥିଲୁ, ତାକୁ ଆମେ ଏବେ ଆଡ଼୍ କରିଛୁ। ଟମାଟୋ ଜଲ୍ଦି ସିଝିବା ପାଇଁ ଚାଲନ୍ତୁ, ଆମେ ଏଠି ଟିକେ ଲୁଣକୁ ଆଡ଼୍ କରିବୁ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଟମାଟୋ ଭଲ ଭାବରେ ଭାଜି ହେଇସାରିଛି। ତ ଚାଲନ୍ତୁ, ଆମେ ଏବେ ବାଇଗଣକୁ ଏଥିରେ ଆଡ଼୍ କରିବା। ବାଇଗଣକୁ ଆଡ଼୍ କରିବା ପୂର୍ବରୁ ଆମେ ଏଠି ହାଫ୍ ଚାମଚ ଜିରା ଧନିଆ ପାଉଡ଼ରକୁ ଆଡ଼୍ କରିଛୁ। ଏବେ ବାଇଗଣକୁ ଆଡ଼୍ କରିବୁ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇସାରିଛି ବାଇଗଣର ଭର୍ତ୍ତା। ତ ଚାଲନ୍ତୁ, ଆକୁ ଏବେ ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ବାଇଗଣର ଭର୍ତ୍ତା। ତ ଆପଣମାନେ ୟାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଆଉ ଆପଣମାନେ ତାକୁ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରି ଟ୍ରାଏ କରନ୍ତୁ। ଆଶା କରୁଛୁ ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆମେ ରହୁଛୁ। ପୁଣି ଦେଖା ହେବ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।